ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ଚଳିତ ସିଜନରେ ଦିଲ୍ଲୀକୁ 29 ରନରେ ପରାସ୍ତ କରି ପ୍ରଥମ ବିଜୟ ହାସଲ କରିଛି। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ମୁମ୍ବାଇ ଦଳ ପ୍ରଥମ ବିଜୟ ହାସଲ କରିବାରେ ସଫଳ ହୋଇଥିଲା। ମୁମ୍ବାଇର ବିଜୟ ପରେ ଦଳର ମାଲିକ ଆକାଶ ଆମ୍ବାନୀ ଏବଂ ତାଙ୍କ ମାତା ନୀତା ଆମ୍ବାନୀଙ୍କ ପ୍ରତିକ୍ରିୟା ଦେଖିବାକୁ ଯୋଗ୍ୟ ଥିଲା। ସୋସିଆଲ ମିଡିଆରେ ଉଭୟଙ୍କ ପ୍ରତିକ୍ରିୟା ବହୁତ ଭାଇରାଲ ହୋଇଛି। ଏଥିସହିତ ଯେତେବେଳେ ମୁମ୍ବାଇ ଜିତିଲା, ସେତେବେଳେ ରୋହିତ ଶର୍ମା ଏବଂ ତାଙ୍କର ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଲିଙ୍ଗନ କରିଥିଲେ। ରୋହିତ ଏବଂ ହାର୍ଦ୍ଦିକଙ୍କ ମୁହଁରେ ସନ୍ତୁଷ୍ଟ ଅନୁଭବ ହେଉଥିଲା। ବାସ୍ତବରେ ଦୀର୍ଘ ଦିନ ଧରି ଆଲୋଚନା ହେଉଥିଲା ଯେ ରୋହିତ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ସବୁକିଛି ଠିକ୍ ନୁହେଁ, କିନ୍ତୁ ପ୍ରଥମ ବିଜୟ ପରେ ଦୁହିଁଙ୍କ ମଧ୍ୟରେ କୌଣସି ଦୁଶ୍ମନୀ ହୋଇନଥିଲା। ଆସନ୍ତୁ ଆପଣଙ୍କୁ କହିବା ଯେ ଗତ ତିନି ମ୍ୟାଚରେ ପାଣ୍ଡ୍ୟାଙ୍କୁ ଦର୍ଶକଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ଏହି ମ୍ୟାଚ୍ ସମୟରେ ଏହା ହୋଇନଥିଲା। ମୁମ୍ବାଇ ବିଜୟ ପରେ ପ୍ରଶଂସକମାନଙ୍କ ମଧ୍ୟ ବହୁତ ଖୁସି ମନେ ହେଉଥିଲେ। ଆପଣଙ୍କୁ କହି ଦିଆଯାଉଛି ଯେ ମ୍ୟାଚରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 234 ରନ୍ ସ୍କୋର କରିଥିଲା। ଏହାପରେ ଦିଲ୍ଲୀ ଦଳ ମାତ୍ର 205 ରନ୍ ସ୍କୋର କରିପାରିଥିଲେ। ମୁମ୍ବାଇ ପାଇଁ ରୋହିତ ଶର୍ମା ଏବଂ ଇଶାନ କିଶାନ ହୁଏତ ନିଜ ଇନିଂସକୁ ବଞ୍ଚାଇ ପାରିନଥିଲେ, କିନ୍ତୁ ସେମାନେ ଦଳକୁ ଭଲ ଆରମ୍ଭ ଦେଇଥିଲେ। ତାଙ୍କ ବରଖାସ୍ତ ପରେ ଡେଭିଡ୍, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିଖର ଦାୟିତ୍ୱକୁ ଭଲ ଭାବରେ ଗ୍ରହଣ କରିଥିଲେ। ଶିଖର ଶେଷ ଓଭରରେ ଚାରିଟି ଛକା ଓ ଦୁଇଟି ଚୌକା ସହାୟତାରେ 32 ରନ୍ ସ୍କୋର କରିଥିଲେ। ଅକ୍ଷର ପଟେଲ ଦିଲ୍ଲୀର ସବୁଠାରୁ ସଫଳ ବୋଲର ଥିଲେ। ସେ 35 ରନ୍ କରିଥିଲେ ଏବଂ ଦୁଇ ୱିକେଟ୍ ନେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।